श्रीमद्भागवत प्रथम स्कंद प्रथमोऽध्याय। ओम नमो भगवते वासुदेवाय। ओम नमो भगवते वासुदेवाय। श्री गणेशाय नमो। नमो नृसिंहचरण अनादि परम कारण जाविनो आदे मध्यंत विचारे न घटे जगत इंद्रिय अर्थ से जानई सोते जे नित्य प्रकाशई आनंद मने वेदसार ब्रह्मांडे जे कला विस्तार जार स्वरूप हृदय चिंती वेद पुरुषे न जानती मृत्तिका विकार जे मंत जलरे हुई लज्जित जलरे हुई कल्पित जले उपल बुद्धि करी मृग तृष्णारे जेन्नेवारी रूप रूप स्थिति तिनी जार गोचरे अनुमानी स्वभावे नहे से मंत हे साख्य योगींकर मत आत्म प्रकाशे सदा जाई आत्म प्रकाशे सदा थाई निरस्त को कबुलाई सत्य परमानंद हरि जहार भावे भवतरे हेमंत सत्य रूप जार ताबादे मोर नमस्कार। एक बार हरि बोल। तार चरणे नित्य ध्यान करी तरंती सर्वजन श्री कृष्ण पाद हृदय धरी प्रबंधे गीत नाद करी अशेष जगत रहिते वर्णई दास जगन्नाथे अशेष जगत रहिते वर्णई दास जगन्नाथे निर्मल मुनिकर मते हरिचरित भागवते कहिबी अछि जेते गुण सुजने सावधाने शुण नाई ताहांक अहंकार सहिष्णुभूते दया पर कपट धर्म जार नाही सबवे सन्थ से बोलाई शेष साधु जनकर धर्म मायावर्जित शुद्ध कर्म तांक विचारे धर्म जेते शुण कहिबा दृढ़ चिते लक्ष लक्ष जेते प्राणी क्रोध विचारे परिमाणी से धर्म जही अनुमानी जेणे संसार जेते ज्ञानी से वस्तु अच्छी जही पुरी जहा चिंतते ब्रह्मचारी श्रवण मात्रे मोक्ष पाई तापत्रे तक्ष पाई हृदय वसई तत्क्षण अनादि प्रभु नारायण एणु अधिक अन्य ग्रंथे कि प्रयोजन ए जगते एणु ए भागवत जेहि श्रवण माते भक्ति होए ए भागवतर महिमा के चिंते पारे गुण सीमा सकल शास्त्र फल एहि श्री भागवत नाम जेहि सकल वेद होई वृक्षे फल फलिले अंतरिके केते दिने पाछि तले वृक्ष पड़िले वायु बले सुख धाइले ताहा देखी पक्षींक संगत उपेक्षी पक्षींक संगत उपेक्षी तो से अधर क्षत कला भितरे सुड़ंग दिशिला तहु चलिला रस सार कियवा देवा पटांतर अमृत निंदे स्वदुपणी सुजने पीव अनुक्षणे आनंदे कर सुधा पान जेणे पाइव दिव्य ज्ञान ए चारि वेदंकर मूल
ନିଗମ ବୃକ୍ଷର ଏ ଫଳ ପିବ ଯେ ଅନନ୍ତରାୟ ଯେବେ ବାଣ୍ଟିବ ମାୟା ମୋହି ଯେବେ ବଣ୍ଟିବ ମହା ଯେବେ ବଣ୍ଟିବ ମାୟା ମୋହି ଯେବେ ବଣ୍ଟିବ ମାୟା ମୋହି ଏବେ ହୋ ଶୁଣ ସାଧୁ ଜନେ ହରିଚରିତ ସୁଧମନେ ସର୍ବଦେବଙ୍କର ରମ୍ୟ ସ୍ଥାନ ନାମ ଯେ ଅନୈମିଷ୍ୟରଣ୍ୟ କଳିର ଆଗମନ ଦେଖି ମୁନିଏ ସ୍ଥାନ ଉପଲକ୍ଷୀ କଳିର ନାମ ଆଗମନ ଦେଖି ମୁନିଏ ସ୍ଥାନ ଉପଲକ୍ଷୀ ସନକ ଆଦି ମୁନି ଗହଣେ ମିଳିଲେ ନିର୍ମୈମିଷ୍ୟରଣେ କଳି କଳୁଷ ଭୟ କରି ମୁନିଏ କାନ୍ତେ ବିଚାରି ସଂକଳ୍ପ କରି ତତୁଲେ ସହସ୍ର ଯଜ୍ଞ ଆରମ୍ଭିଲେ ଜାଣନ୍ତି ଶୁଭ ପଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା ସକଳେ ମିଳି ପ୍ରାତ କାଳେ କର୍ମ ସମ୍ପାଦିଲେ ଅନଳେ ସୁତ ମୁନି କି ପୂଜା କରି ବସିଲେ ସକଳେ ଆବୋରି ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ ପୁଛିଲେ ଅମୃତ ବଚନେ ଆନନ୍ଦ କୁମାର ହରିବୋଲ ଋଷିଗଣ ବାଚ ସେ ସୁତ ଶୁଣ ସାବଧାନେ ତୁମ୍ଭ ମହିମା ଅନୁମାନେ ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ ସଂସାରେ ଧର୍ମଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ ବେଦ ବେଦଙ୍କ ମଧ୍ୟ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ ତାହାଙ୍କ ଶିଷ୍ୟ ଅଟ ତୁମ୍ବେ ଏକଥା ଭଲେ ଜାଣୁ ଆମ୍ବେ ପୂର୍ବେ ଯେ ଥିଲେ ବ୍ରହ୍ମ ମୁନି ତାଙ୍କ ବଚନ ତୁମ୍ବେ ଶୁଣି ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି ବ୍ୟାସଙ୍କ ଅନୁଗ୍ରହ ଜ୍ଞାନୀ ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ ଦୈବେ ଅଛି ଏହି ମତେ ଯେ ଶିଷ୍ୟ ଗୁରୁରେ ଭକତେ ଦୈବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁରେ ଭକତ ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୁଳିତ କହେ ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଜଗତେ ନିଶ୍ଚୟ କାନ୍ତ ସେ ଅଜେତେ ଏ ଜୀବ ତରିବ ଯେ ମନ୍ତେ ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭକୁ ଯେବେ ଦୟା ଏକୁଳି ଯୋଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ ଏକଳି ଯୋଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ ସ୍ୱଭାବେ ମନ୍ଦମତି ହୁଅନ୍ତେ ପ୍ରାଣୀଙ୍କ ଉପଦ୍ରବ ଚିନ୍ତେ ଯୁଗରେ ଭାରେ ପରିମାଣୀ ସକଳ ଧର୍ମ ତୁମ୍ଭେ ଜାଣି ଏ ପ୍ରଶ୍ନ ଶୁମ୍ଭ ମମତେ ସାର ଉଧାରି ଦୃଢ଼ ଚିତେ କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧାରି କର ଏ ମାୟାରୁ ନିସ୍ତାର ଏ ଜୀବ ମାନଙ୍କୁ ଉଦ୍ଧାର ତୁମ୍ଭ ବସନ ଯୋଗ ବଳେ ପ୍ରକାଶ କର ମୋହି ତୋଳେ କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ ହରିବୋଲ ସେ ହେତୁ କହ ଶୁଦ୍ଧ ଚିତେ ଆମ୍ଭେ ପଚାରୁ ଜନ ହିତେ ସଂସାରେ ଯାର ଅବତାର ପ୍ରାଣୀ ମଙ୍ଗଳ ବୃଦ୍ଧି କର
ଜଗତ ପାର ସେ ଚିତରେ ଜଗତ ପାର ସେ ଚରିତ ତୁମେ ଯେ ବନେ ସମର୍ଥ ତୁମେ ତା ବନେ ସମର୍ଥ ମୋର ସଂସାର ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି ଯାହାର ନାମ ଉଚ୍ଚାରିଲେ ସଙ୍କଟ ତୋରି ଯାଆନ୍ତି ଭଲେ ଯେ ଭୟ ଜୀବ ତେଜ ହରେ ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ ଯାର ଚରଣେ ଆଶ୍ରା କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ଥାନ ପାନେ ଯାହାର ଯଶ ପୁଣ୍ୟ ଶ୍ଲୋକେ ସୁଖେ ଗୁଣନ୍ତି ଜ୍ଞାନୀ ଲୋକେ କଳି କଳୁଷଣ ଲାଗଇ କେବା ନ ତାରେ ଆଗାଇ ଯାଜସ ମାନ ମୁଣି ଗନେ ଯାଜସ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ଗଣେ ସେ ହରି ବ୍ରହ୍ମାର ଭିତରେ ଲୀଳା ସ୍ୱର୍ଗେ ଅବତାରେ ବିଷ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରତା ପ୍ରକାଶ ମତ୍ସ୍ୟାଦି ଅବତାର ମାନ ଧରିଣୁ ପ୍ରଭୁ ଭଗବାନ ଆତ୍ମାର ଯୋଗ ମାୟା ବଳେ ବିହରେ ଅବନି ମଳେ ସେ ହରି ସ୍ୱଚ୍ଛ ଶୁଭ କଥା କହେ ସୁତ ଧର୍ମ ଜ୍ଞାତା ତାର ମହିମା ଶୁଣି ନିତେ ତୋ ସୋନ ଭୋଲୁ ଆମ୍ଭ ଚିତେ ଜିଭାରେ ସନ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ ଅନନ୍ତ ସାଙ୍ଗେ ଥାଇ ହରି ଜଗତେ ଯେତେ ଧର୍ମ କରି ଆପ କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି କଳିଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ ତରି କରିବ ବିଷ୍ଣୁ ମାୟା କରି ତରିବ ବିଷ୍ଣୁ ମାୟା ଭୂମୁନି ତୁମ୍ଭେ କର ଦୟା ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲୋ ତୁମ୍ଭ ମିଳେ ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ ଏ ଜଳୁ ତୁମ୍ଭେ କର ପାର ବୋଇଲେ ଯେନେ କର୍ଣ୍ଣଧାର ଯେ ହରି ବ୍ରହ୍ମାବଳ ସର୍ବଦେବଙ୍କ ଆଦି ମୂଳ ଧର୍ମ କବଚ ଯାର ଅଙ୍ଗେ ସୁଖ ବେ ହରେ ନାନା ରଙ୍ଗେ କଳିଆଗମେ ଭଗବାନ ଗମିଲେ ଆପଣା ଭୁବନ ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ ଏକଥା କହ ମୁନିବର ଆମ୍ଭ ସଂଶୟ ଯାଉ ଦୂର ଏ ମନ୍ତେ ନିମିଷଇବନେ ସର୍ବମୁନିଙ୍କ ସାନିଧାନେ ସନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ ନିର୍ମଳ ବିଷ୍ଣୁର ଚରିତ୍ର କୃଷ୍ଣ ବିଷୟ ଭାଗବତ ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ ଇତି ଶ୍ରୀମଦ ଭାଗବତ ମହାପୁରାଣେ परमहंस संहिताया प्रथम स्कंदे नैमिषिक प्रकरण प्रथम अध्याय आनंदे गवार हरि।